ଉଃ ଏବେ ଘଷୁଛୁ କ'ଣ ଏମିତି? এটা আমার কি স্টাইল সেলুন? বেঙ্গলোর স্টাইল সেলুন। 3 জন মানে ধরিয়ে তারপর 2 জন কাটিয়ে এই ସେଲୁନକୁ ଯିଏ ଥରେ ଆସିବ ନେକ୍ସଟ ଟାଇମ୍ ଆଉ ଆସିବନି। ଯାଇକି ପାପ କରୁଛି ମୁଁ, ପଡ଼ିଛି ତ ଥରେ। କିନ୍ତୁ ଏଠି ପୁରା ପୋଛାପୋଛି ହେଇ କଟାଯାଏ। କାଟୁଛେ ଆଉ ମାନେ କଟା ବନ୍ଦ, ଅଧାରୁ କଟା ଛଡ଼ା ଯିବ। ନର୍କ ଯନ୍ତ୍ରଣା ପୁରା। ବେକଟା ନେଇଯାଉନ କାଢ଼ିକି ତାପରେ ସାଇଜରୁ କାଟିକି ଲଗେଇଦେବ। ବାରିକ କିନ୍ତୁ ଠିକ ଅଛନ୍ତି ଆମର। ରଙ୍ଗେ ରଙ୍ଗେ ଅଢ଼େଇ 3 ଘଣ୍ଟା ହେଲାଣି ଗୋଟେ ଦାଢ଼ି କାଟିଲା ବେଳେ ତୁ କ'ଣ ସେଇଟାରେ ଖେର କରୁଛୁ? ମାସେ ଭିତରେ ଆମର 3ଟାରୁ 4ଟା ଦାଢ଼ି କଟାଯାଏ, କିନ୍ତୁ ଭଲସେ କଟାଯାଏ। ଲୋକଟା ଯାହାର କଟାଯିବ ତାର ବଞ୍ଚୁକି ମୋର ଆମର ଜାଣିବା ଦରକାର ନାହିଁ। ବାମ ହାତରେ ଚୁଟିଟାକୁ ଧରା କଟା ହେଲା ଭଳିଆ କଟା ହବ ନା। ତା ଚୁଟି ଆଉ ବଞ୍ଚିଥିଲା ମୋର 7 ଜନ୍ମ ପର୍ଯ୍ୟନ୍ତ ସେ ଦାଢ଼ି କାଟି ତ ଆସିବନି ଆଉ। କିନ୍ତୁ ଏଠି ବିନା ଖୋରରେ ଦାଢ଼ି ଚର ହୁଏ ନା କ'ଣ? ବେକ ବଙ୍କା ହେଲା, ବେକ ଭାଙ୍ଗିଗଲା ଆମର କ'ଣ ହେଲା? ଦାଢ଼ି ଚର ହଉଛି। ଦେଖ କେତିକି ପଇଲା କି ବୁଦାକୁ ଇଏ କଟାଯାଏ ଛେଳି। ଭଗବାନଟା କାହିଁ ଆଇଲା କାହିଁ